ପିଲାମାନେ ଆଜି ଆମେ ଆମର ଏଇ ପ୍ରକୋଷ୍ଠ ମଧ୍ୟରେ ପଢିବା ପଦ୍ୟ ବିଭାଗ ଦଶମ ଶ୍ରେଣୀ ସୀତାୟାଃ ବନଗମନ। ଏହାର ଆମେ 1 ନମ୍ବର ଆଉ 2 ନମ୍ବର ଆଲୋଚନା କରିବା। ତାହେଲେ 1 ନମ୍ବରରେ ଆମର ଅଛି କିଛି ଲଙ୍ଗ କ୍ୱେଶ୍ଚିନ୍ ଏବଂ 2 ନମ୍ବରରେ ଅଛି କିଛି ସର୍ଟ କ୍ୱେଶ୍ଚିନ୍। ତାହେଲେ ଆମେ ସେଗୁଡ଼ିକୁ ଆଜି ଆଲୋଚନା କରିବା। ପିଲାମାନେ ଦେଖ, ତୁମେମାନେ ବହିରେ ଯେତେ ଥିଲେ ବି ତାକୁ କହିଦେଲେ ତୁମେ ପଢୁନାହଁ, ତେଣୁ ତୁମ ପାଇଁ ଏପରି ଓଡ଼ିଆ ଭାଷାରେ ଭିଡ଼ିଓଟିକୁ ଅଣାଯାଇଛି, ଯାହାଦ୍ୱାରା ତୁମେମାନେ ତାହାର ପ୍ରଶ୍ନ ଉତ୍ତର ଠିକ୍ ଭାବରେ ଦେଖିପାରିବ। ତାହେଲେ ବା ଲେଖିପାରିବ ଖାତାରେ ମଧ୍ୟ। ଦେଖ, ତାହେଲେ ପ୍ରଥମ କ୍ୱେଶ୍ଚିନ୍ କ'ଣ ଅଛି? ନିଜ ଭାଷୟାଃ ପ୍ରାୟଶଃ ବାକ୍ୟତ୍ରୟେଣ ଉତ୍ତରମ୍ ଲିଖତ। ପିଲାମାନେ 3ଟି ବାକ୍ୟରେ ଉତ୍ତର ଲେଖିବା ପାଇଁ ଦିଆଯାଇଛି ଏବଂ ନିଜ ଭାଷାରେ ଓଡ଼ିଆରେ। ତେଣୁ ଆମେ ଯାହା ପଢ଼ିଛେ ତାକୁ କେବଳ ମନେ ପକାଇକି ଆମେ ଭାଷାରେ ଲେଖିବା 3ଟି ବାକ୍ୟରେ। ଦେଖ, ବେପମାନା ସୀତା କୀଦୃଶମ୍ ପତିମ୍ ଅପଶ୍ୟତ୍। ଆମର କରେ ଅଛି ବେପମାନା ସୀତା କୀଦୃଶମ୍ ପତିମ୍ ଅପଶ୍ୟତ୍। ପ୍ରଶ୍ନ ଅଛି, ତାହେଲେ ଆମେ ଏବେ ତାର ଉତ୍ତର ଦେଖିବା। ତାର ଓଡ଼ିଆ ଅର୍ଥ କ'ଣ? ନା କମ୍ପିତା ସୀତା କିପରି ଅବସ୍ଥାରେ ସ୍ୱାମୀଙ୍କୁ ଦେଖିଲେ। ଆମେ ଏଥର ତାକୁ ତାର ଉତ୍ତର କରିବା। ଦେଖ, ପୁରୁଷୋତ୍ତମ ରାମଚନ୍ଦ୍ର ଆନନ୍ଦ ମୁଖର ଲୋକମାନଙ୍କ ଦ୍ୱାରା ପରିପୂର୍ଣ୍ଣ ସୁସଜ୍ଜିତ ଗୃହ ମଧ୍ୟକୁ ଲଜ୍ଜା ଓ ଅବନତ ବଦନରେ ପ୍ରବେଶ କଲେ। ଏହା ଦେଖି ସୀତାଙ୍କର ଆପାଦ ମସ୍ତକ କମ୍ପି ଉଠିଲା। ଶୋକ ତଥା ଚିନ୍ତାରେ ଇନ୍ଦ୍ରିୟଗୁଡ଼ିକ ବିପର୍ଯ୍ୟସ୍ତ ହୋଇ ପଡ଼ୁଥିବା ପ୍ରଭୁ ରାମଙ୍କୁ ଦେଖି ସୀତା ଅଜଣା ଆଶଙ୍କାରେ ଥରିବାକୁ ଲାଗିଲେ। ବୁଝିହେଲା? ତାହେଲେ ସ୍ୱାମୀକୁ କମ୍ପିତ କଣ୍ଠରେ କିପରି ଦେଖିଲେ। ଖଟା ଦେଖ, କଥମ୍ ରାଘବଃ ଶୋକମ୍ ସୋଢ଼ୁମ୍ ସମର୍ଥଃ ଆସୀତ୍। ହେଲା, ତାର ଓଡ଼ିଆ କ'ଣ? କାହିଁକି ରାମଚନ୍ଦ୍ର ଦୁଃଖ ସହିବାକୁ ସମର୍ଥ ଥିଲେ। ତାହେଲେ ଦେଖ, ଦଶରଥଙ୍କ ଆଦେଶରେ ରାମଙ୍କର ରାଜ୍ୟାଭିଷେକ ପାଇଁ ପୂର୍ବ ପ୍ରସ୍ତୁତି ପ୍ରାୟତଃ ସମାପ୍ତ ହୋଇଥିଲା। ରାଜପ୍ରାସାଦ ଆନନ୍ଦ ମୁଖରିତ, କିନ୍ତୁ ରାମଙ୍କ ଠାରେ ଦେଖାଦେଇଛି ଶୋକର ଛାୟା। ତାଙ୍କ ଇନ୍ଦ୍ରିୟ ଗୁଡ଼ିକ ବିପର୍ଯ୍ୟସ୍ତ। ଏହା ଦେଖି ସୀତାଙ୍କ ଶରୀରରେ ବେପୋଥୁ ଜାତ ହୋଇଥିଲା। ସୀତାଙ୍କର ଏହି ଅବସ୍ଥା ଅବଲୋକନ କରି ମଧ୍ୟ ରଘୁକୁଳପତି ଧର୍ମାତ୍ମା ରାମଚନ୍ଦ୍ରଙ୍କ ଠାରେ ଶୋକ ଦେଖିବାକୁ ମିଳିନଥିଲା, ବରଂ ସେ ସେହି ଦୁଃଖକୁ ସହିବାକୁ ସମର୍ଥ ହୋଇଥିଲେ। ଗଟା ଦେଖ, କ'ଣ ଅଛି? ଗ ଅଛି ବିଳପନ୍ତୀମ୍ ସୀତା ରଘୁନନ୍ଦନଃ କିମ୍ ପ୍ରୋବାଚ। ତାର ଓଡ଼ିଆ ଅର୍ଥ କ'ଣ? ବିଳାପ କରୁଥିବା ସୀତାଙ୍କୁ ରଘୁନନ୍ଦନ କ'ଣ କହିଲେ। ତାହେଲେ ରାଜ୍ୟାଭିଷେକ ପୂର୍ବରୁ ସୁସଜ୍ଜିତ ତଥା ଆନନ୍ଦ ମୁଖର ଲୋକମାନଙ୍କ ଦ୍ୱାରା ପରିପୂର୍ଣ୍ଣ ଗୃହକୁ ପୁରୁଷୋତ୍ତମ ରାମଚନ୍ଦ୍ର ପ୍ରବେଶ କଲା ବେଳେ ତାଙ୍କ ମୁଖମଣ୍ଡଳ ମଳିନ ପଡ଼ିଯାଇଥିଲା। ସେ ଦୁଃଖରେ ମ୍ରିୟମାଣ ହୋଇ ପଡ଼ିଥିଲେ। ଏହା ଦେଖି ପତିପ୍ରାଣା ସୀତା ବିଳାପ କରିବାକୁ ଆରମ୍ଭ କଲେ। ରଘୁନନ୍ଦନ ରାମଚନ୍ଦ୍ର ଏହି ଅବସରରେ ତାଙ୍କୁ କହିଥିଲେ, ହେ ପ୍ରାଣପ୍ରିୟେ ସୀତେ, ମୋର ପିତା ସତ୍ୟନିଷ୍ଠ ସତ୍ୟପ୍ରତିଜ୍ଞ ଦଶରଥ ମୋତେ 14 ବର୍ଷ ବନକୁ ପଠାଇଛନ୍ତି। ତୁମେ ତାକୁ ଯେତେ କମ୍ କରି ଲେଖିବ ସେତେ ଭଲ। ହେଲା, କସ୍ୟ ବିପ୍ରିୟମ୍ ନ କର୍ତ୍ତବ୍ୟମ୍ ଇତି ରାମେଣ ଉକ୍ତମ୍। ହେଲା, କାହାର ଅପ୍ରିୟ କାର୍ଯ୍ୟ କରିବା ଉଚିତ ନୁହେଁ ବୋଲି ରାମଚନ୍ଦ୍ର ସୀତାଙ୍କୁ କହିଥିଲେ। ତାହେଲେ ପିତୃସତ୍ୟ ରକ୍ଷା କରି ରାମ ବନକୁ ଯିବେ। ଅଯୋଧ୍ୟା ସିଂହାସନରେ ଭରତଙ୍କର ରାଜ୍ୟାଭିଷେକ ହେବ। ସେ ହେବେ ଅଯୋଧ୍ୟାର ରାଜା। ତେଣୁ ତାଙ୍କ ପ୍ରତି କ୍ରୋଧ, ହିଂସା,
ବା ଅସୂୟା ଭାବ ପ୍ରକାଶ ନ କରିବାକୁ ସେ ତାଙ୍କର ଅମଙ୍ଗଳ ତଥା ଅପ୍ରିୟ ହେବା ଭଳି କୌଣସି କାର୍ଯ୍ୟ ସମ୍ପନ୍ନ ନ କରିବାକୁ ରାମଚନ୍ଦ୍ର ସୀତାଙ୍କୁ ପରାମର୍ଶ ଦେଇଥିଲେ। ହେଲା। ଆଚ୍ଛା, କାରଣ ସେ ହେଉଛନ୍ତି ଦେଶର ତଥା କୁଳର ରାଜା। ତାପରେ ଦେଖ, ରାମେଣ ସୀତା କଥମ ଉପଦିଷ୍ଟା। ତାର ଅର୍ଥ କଣ? ରାମ ସୀତାଙ୍କୁ କିପରି ଉପଦେଶ ଦେଇଥିଲେ? ପ୍ରଭୁ ରାମଚନ୍ଦ୍ର ବନଗମନ ପୂର୍ବରୁ ସୀତାଙ୍କୁ ଉପଦେଶ ଦେଇ କହିଥିଲେ ଯେ, ହେ ସୀତେ, ମୁଁ 14 ବର୍ଷ ପାଇଁ ବନକୁ ଯିବି। ତୁମେ ଏହି ଅଯୋଧ୍ୟାରେ ବାସ କରିବ। ଯେପରି କୌଣସି ବ୍ୟକ୍ତିର ଅପ୍ରିୟ ହୋଇପାରିଲା ପରି କାର୍ଯ୍ୟ କରିବ ନାହିଁ। ଏଇଭଳି ଉପଦେଶ ସେ ସୀତାଙ୍କୁ ପ୍ରଦାନ କରିଥିଲେ। ଚଟା ଦେଖ କଣ ଅଛି? କିଦୃଶଂ ବନମ୍ ଗନ୍ତୁମ୍ ସୀତା ସମର୍ଥା ଇତି ଅବଦତ୍। କିପରି ବଣକୁ ଯିବାକୁ ସୀତା ସମର୍ଥ ବୋଲି କହିଥିଲେ? ଉତ୍ତର ଦେଖ, ପୁରୁଷୋତ୍ତମ ରାମଚନ୍ଦ୍ର ବନବାସ ସମୟରେ ନାନାବିଧ ସମସ୍ୟା ସାଙ୍ଗକୁ ହିଂସ୍ରଜନ୍ତୁଙ୍କର ଭୟ ବୋଲି କହି ସୀତାଙ୍କୁ ବନଗମନରୁ ବାରଣ କରିଥିଲେ। କିନ୍ତୁ ପତିପ୍ରାଣା ସୀତା ଦୁର୍ଗମ ଜନମାନବ ଶୂନ୍ୟ ହିଂସ୍ରଜନ୍ତୁମାନଙ୍କ ପରିପୂର୍ଣ୍ଣ ବଣକୁ ଯିବା ପାଇଁ ସମର୍ଥା ବୋଲି ଦୃଢ଼ୋକ୍ତି ପ୍ରକାଶ କରିଥିଲେ। 6ଟି ଦେଖ କଣ ଅଛି? କଥମ ଦୁଃଖତରମ୍ ବନମ୍। ଏଇଟା ପିଲାମାନେ ସବୁବେଳେ ଇମ୍ପୋର୍ଟାଣ୍ଟ, ସବୁବେଳେ ପଡ଼େ ଏଇ ପ୍ରଶ୍ନଟି। ବଣ କାହିଁକି ଅଧିକ ଦୁଃଖପୂର୍ଣ୍ଣ? ତାହେଲେ ଉତ୍ତର ହେଲା, ବନବାସ ଜୀବନ ନିଶ୍ଚିତ ଦୁଃଖଦାୟକ। ଗଛରୁ ଆପେ ଆପେ ଝଡ଼ି ପଡ଼ିଥିବା ଶୁଖିଲା ପତ୍ରରେ ମାଟି ଉପରେ ଶଯ୍ୟାରେ ଶୟନ କରିବାକୁ ପଡ଼ିବ। ଅନେକ ସମୟରେ ଉପବାସରେ ରହିବାକୁ ପଡ଼ିବ। ତୈଳ ଭାବରୁ କେଶ ଓ ପ୍ରସାଧନ ନ କରିବାରୁ ଜଟା ଧାରଣ କରିବାକୁ ପଡ଼ିବ। ଅନେକ ସମୟରେ ପ୍ରବଳ ବାୟୁ ତଥା ଅନ୍ଧକାରର ସମ୍ମୁଖୀନ ହେବାକୁ ପଡ଼ିବ ଏବଂ ସେଥିପାଇଁ ସବୁବେଳେ ଭୟଭୀତ ରହିବାକୁ ପଡ଼ିବ। ତେଣୁ ବନବାସ ନିଶ୍ଚିତ ଦୁଃଖଦାୟକ ବୋଲି ରାମଚନ୍ଦ୍ର ସୀତାଙ୍କୁ କହିଥିଲେ। ଯଠି ଦେଖ କଣ ଅଛି? ସୀତାୟାଃ ମୃତ୍ୟୁ କାରଣମ୍ କଥମ୍ କିଂ ବା ଭବିଷ୍ୟତି। ତାହେଲେ ସୀତାଙ୍କର ମୃତ୍ୟୁର କାରଣ କଣ ଏବଂ କିପରି ହେବ? ପତିପ୍ରାଣା ସତୀ ସାଧ୍ୱୀ ସୀତା ପତିଭକ୍ତା ଥିଲେ। ପତିଙ୍କ ବିରହ ତାଙ୍କ ପକ୍ଷରେ ଅସହ୍ୟ ଥିଲା। ତେଣୁ ପ୍ରଭୁ ରାମଚନ୍ଦ୍ରଙ୍କ ସହିତ ବନକୁ ଯିବାକୁ ସେ ବାରମ୍ବାର ଅକାଟ୍ୟ ଯୁକ୍ତି କରି ବିନମ୍ର ନିବେଦନ କରିଥିଲେ। କିନ୍ତୁ ତାଙ୍କର ସବୁ ପ୍ରକାର ନିବେଦନକୁ ରାମଚନ୍ଦ୍ର ଅଗ୍ରାହ୍ୟ କରିଦେବାରୁ ବାଧ୍ୟ ହୋଇ ସେ କହିଥିଲେ ଯେ, ହେ ସ୍ୱାମୀ ଭକ୍ତିପରାୟଣା, ତୁମ ସୁଖ ଦୁଃଖରେ ସମଭାଗିନୀ, ମୋତେ ଯଦି ବଣକୁ ନ ନିଅନ୍ତି ତେବେ ବାଧ୍ୟ ହୋଇ ମୁଁ ବିଷପାନ କରିବି ଅଥବା ଅଗ୍ନିରେ ଅଥବା ଜଳରେ ବୁଡ଼ିବି। ସୀତା ଏହିପରି ମନ୍ତବ୍ୟ ପ୍ରକାଶ କରିଥିଲେ। ଝ ଦେଖ କଣ ଅଛି? ବନଗମନାୟ କିଂ କର୍ତ୍ତୁମ୍ ରାମଃ ସୀତାମ୍ ଉପଦିଷ୍ଟବାନ୍। ବଣକୁ ଯିବାକୁ କଣ କରିବାକୁ ରାମ ସୀତାଙ୍କୁ ଉପଦେଶ ଦେଲେ? ତାହେଲେ ସୀତାଙ୍କର ପତିଭକ୍ତିରେ ପୁରୁଷୋତ୍ତମ ରାମ ସନ୍ତୁଷ୍ଟ ହେଲେ। ସଂଜ୍ଞାହୀନ ହୋଇପଡ଼ୁଥିବା ସୀତାଙ୍କୁ ତାଙ୍କ ଦୁଇ ବାହୁରେ କୋଳାଇ ନେଲେ। ଏପରିକି ସୀତାଙ୍କ ବ୍ୟତୀତ ସ୍ୱର୍ଗ ସୁଖ ମଧ୍ୟ ତାଙ୍କ ପାଇଁ ତୁଚ୍ଛ ବୋଲି ମତବ୍ୟକ୍ତ କଲେ ଓ ବନବାସ ପାଇଁ ଆନୁଷଙ୍ଗିକ କାର୍ଯ୍ୟ ଆରମ୍ଭ କରିବାକୁ ସେ ଶେଷରେ ପ୍ରାଣପ୍ରିୟା ସୀତାଙ୍କୁ ପରାମର୍ଶ ଦେଲେ। ଏବେ ଆମେ ଆସ 2 ନମ୍ବର ଦେଖିବା। ଏହା ସଂକ୍ଷିପ୍ତ ଉତ୍ତରମୂଳକ, ଅର୍ଥାତ୍ ପୁରା ସଂକ୍ଷେପରେ ଲେଖିବା। ତାହେଲେ ପ୍ରଶ୍ନ ଅଛି, କଥମ୍ ରାମଃ ଆବାଂମୁଖଃ ଅଭବତ୍। କାହିଁକି ରାମଚନ୍ଦ୍ର ଆବାଂମୁଖ ମାନେ ତଳମୁହଁ ହୋଇଥିଲେ? ରଘୁକୁଳପତି ରାମଚନ୍ଦ୍ର ପିତୃସତ୍ୟ ପାଳନ କରିବାକୁ ବଣକୁ ଯାଉଥିବାରୁ ଲଜ୍ଜାରେ କଣ ଅବନତ ବଦନ ବା ତଳମୁହାଁ ହୋଇ ଆସିଥିଲେ। ଖ ଦେଖ, କିଦୃଶଂ ରାମମ୍ ଦୃଷ୍ଟ୍ୱା ସୀତା ଦୁଃଖାଭିସନ୍ତପ୍ତା ଅଭବତ୍। କିପରି ରାମକୁ ଦେଖି ସୀତା ଦୁଃଖାଭିସନ୍ତପ୍ତା ହୋଇଥିଲେ? ନା ରାଜାଭିଷେକ ପୂର୍ବରୁ ଆନନ୍ଦ ମୁଖର ଲୋକମାନଙ୍କ ଦ୍ୱାରା ପରିପୂର୍ଣ୍ଣ ସୁସଜ୍ଜିତ ଗୃହ ମଧ୍ୟକୁ ପ୍ରଭୁ ରାମଚନ୍ଦ୍ର ଦୁଃଖ ଓ ଅନୁତାପରେ ଭାଙ୍ଗି ପଡ଼ି ଅବନତ ବଦନରେ ପ୍ରବେଶ କରୁଥିବା ଦେଖି ସୀତା ଦୁଃଖରେ ମ୍ରିୟମାଣ ହୋଇ ପଡ଼ିଥିଲେ। ହେଲା। ଏବେ ଦେଖ ଗଟା କଣ ଅଛି?
विषण्ण वदनम रामम दृष्ट्वा सीता किम अपृछत हैला ताले विवर्ण बदन और चिंता व्याकुल राम को देखी सीता तांकु वर्तमान कौन होईछि बोली प्रश्न करिथिले अर्थात तांको दुखर कारण जानिबाकू से चाहिथिले। घ देख कह सत्य प्रतिज्ञ आसीत किए सत्य प्रतिज्ञ थिले अयोध्यापति महाराजा दशरथ सत्यनिष्ठ और सत्य प्रतिज्ञ थिले बोली रामायण रे उल्लेख अछि। दशरथ कस्मै किम दत्तवान दशरथ काहाकू कौन देइथिले ना दशरथ अयोध्यापति महाराजा दशरथ निज पूर्व प्रतिश्रुति अनुजाई कैकेयी को तांको मन लाखी दुईटी महान वर प्रदान करिथिले। कथम सीता वैदेही इति उच्यते काहेकि सीता वैदेही बोली कुहा जाए पतिपरायणा शक्ति साध्वी सीता विदेह राजकन्या होइतिबा हेतुरु तांको वैदेही बोली कुहा जाए। 6 देख के स्वम स्वम भाग्यम उपासते केउ माने निज निज भाग्यर फल को भोग करती ना एई संसार रे पिता माता भ्राता पुत्र तथा पुत्रवधू प्रत्येक निज निज पुण्य कर्म अनुजाई निज भाग्यर फल को भोग करितांती। नारी कस्य भाग्यम प्राप्नोति नारी काहार भाग्य फल को भोग करिथाए सनातन धर्मर मतानुजाई नारी पुरुषर भाग्य को ही भोग करे अर्थात स्वामीर सुख दुख रे से समभागिनी हुए। झ देख कौन अछि वनवास काले कुत्र सुप्यते ना वनवास समय रे केउठारे सोइबाकू पड़े वनवास समय रे गच्छरु आपे आपे झड़ी पड़िथिबा सुखिला पत्र द्वारा सज्जा करी सेथिरे शयन करबाकू पड़ी थाए। निय देख कौन अछि रामस्य वियोगेन सीता किम करिष्यति इति अवदत रामंक वियोग रे सीता कौन करिवे बोली कहिथिले प्रभु रामचंद्रक विच्छेद रे पतिपरायणा सीता प्राण त्याग करिवे बोली निजस्व मत व्यक्त करिथिले। बुझेला पिला माने ताले आज आमे एई 1 नंबर आउ 2 नंबर एई दुईटी रो आमे कोन कले 1 नंबर आउ 2 नंबर एई दुईटी रो आमे प्रश्न उत्तर कले आमे परवर्ती पीरियड रे जो व्याकरण गुड़िक अच्छी 3 नंबर ठारू आमे तार आलोचना करिबा ताले तुमे एई लॉन्ग क्वेश्चन गुड़िक बा 2 नंबर रो थिबा शॉर्ट क्वेश्चन गुड़िक भल भाबरे पढ़ी नियो परीक्षा रे जेपरी मन देई करि परिबो ताले आज पई पिला माने एठी आमे रखिबा पुनर्बार व्याकरण पीरियड को अपेक्षा करिबा ताले समस्तंकु धन्यवाद शेष पर्यंत पढ़ाटी को देखिथिबा हेतुरु।